ଭାରତର ଜାତୀୟ ପଶୁର ନାମ କ'ଣ? ଉତ୍ତର ହେଉଛି ବାଘ। ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଉତ୍ତର ହେଉଛି ମୟୂର। ଭାରତର ଜାତୀୟ ଫଳର ନାମ କ'ଣ? ଉତ୍ତର ହେଉଛି ଆମ୍ବ। ଭାରତର ଜାତୀୟ ଗଛର ନାମ କ'ଣ? ଉତ୍ତର ହେଉଛି ବରଗଛ। ଭାରତର ଜାତୀୟ ଫୁଲର ନାମ କ'ଣ? ଉତ୍ତର ହେଉଛି ପଦ୍ମ। ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଉତ୍ତର ହେଉଛି ଜନଗଣ ମନ। ଭାରତର ଜାତୀୟ ଗୀତର ନାମ କ'ଣ? ଉତ୍ତର ହେଉଛି ବନ୍ଦେ ମାତରମ୍। ଭାରତର ଜାତୀୟ ଜଳଚର ଜୀବର ନାମ କ'ଣ? ଉତ୍ତର ହେଉଛି ଡଲଫିନ୍। ଭାରତର ଜାତୀୟ ନଦୀର ନାମ କ'ଣ? ଉତ୍ତର ହେଉଛି ଗଙ୍ଗା। ଭାରତର ଜାତୀୟ ମୁଦ୍ରାର ନାମ କ'ଣ? ଉତ୍ତର ହେଉଛି ଇଣ୍ଡିଆନ୍ ରୁପି। ଭାରତର ଜାତୀୟ ସରୀସୃପର ନାମ କ'ଣ? ଉତ୍ତର ହେଉଛି ଅହିରାଜ। ଭାରତର ଜାତୀୟ ଖେଳର ନାମ କ'ଣ? ଉତ୍ତର ହେଉଛି ହକି। ଭାରତର ଜାତୀୟ ସଂକେତର ନାମ କ'ଣ? ଉତ୍ତର ହେଉଛି ଅଶୋକ ସ୍ତମ୍ଭ। ଭାରତର ଜାତୀୟ ପୋଷାକର ନାମ କ'ଣ? ଉତ୍ତର ହେଉଛି ଖଦଡ଼। ଭାରତର ଜାତୀୟ କ୍ୟାଲେଣ୍ଡରର ନାମ କ'ଣ? ଉତ୍ତର ହେଉଛି ସାକା କ୍ୟାଲେଣ୍ଡର। ଭାରତର ଜାତୀୟ ପରିବାର ନାମ କ'ଣ? ଉତ୍ତର ହେଉଛି କଖାରୁ। ଭାରତର ଜାତୀୟ ଜୀବିକାର ନାମ କ'ଣ? ଉତ୍ତର ହେଉଛି କୃଷି। ଭାରତର ଜାତୀୟ ପତାକାର ନାମ କ'ଣ? ଉତ୍ତର ହେଉଛି ତ୍ରିରଙ୍ଗା। ଭାରତର ଜାତୀୟ ଧ୍ୱନିର ନାମ କ'ଣ? ଉତ୍ତର ହେଉଛି ଶଙ୍ଖ ଧ୍ୱନି।